ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣା। ଆସନ୍ତୁ ଦେଖିବା ମୋ କୋଠା ଉପରେ କେତେ ଗଛ ଲାଗିଛି। ଆମ କୋଠା ଉପରେ କେତେ ଗଛ ଲାଗିଛି। ଏଇଟା ଗୋଟେ ତୁଳସୀ ଗଛ, ଏଇଟା ଗୋଟେ ଠାକୁର ଘର। ଏଠି ଦେଖନ୍ତୁ ଧନିଆ ମଞ୍ଜି ପଡିଛି। ଏଇଟା ଦେଖନ୍ତୁ କଲରା ଗଛ। ଦେଖନ୍ତୁ ଆମ କଲରା ଗଛ। ଏଇଠି କଲରା ଫଳିଛି ଆଉ ଏଇଠି କଲରା ଫଳିଛି। ଏଇଠି ଫୁଲ ଫଳିଛି। এইটা কাকুড়ি গছ। কাকুড়ি গছ ফুল। ଦେଖନ୍ତୁ ଝୁଡୁଙ୍ଗ ଗଛ। ଇତେ ଦଉଟି ତୋଳି। ବାଇଗଣ ଗଛ ଦେଖ। ଦେଖନ୍ତୁ ଲେମ୍ବୁ ଗଛ। ଦେଖନ୍ତୁ ଭୁସୁଙ୍ଗ ଗଛ। ଉପରକୁ ଦେଖନ୍ତୁ ଚମ୍ପା ଗଛ। ଫୁଲ ଫୁଟେ ଗଛରେ, ଫଳ ଧରେ ପଛରେ। ସବୁଜ ପତ୍ର ଦିଶେ କି ସୁନ୍ଦର। ଗଛ କାଟେ ଦିଏ, ଗଛ କାଟେ ଦିଏ ଦୁଷ୍ଟ ପିଲା ସିଏ। ରାତିରେ କୋଟି ଆମ ଖେଳିବା ନାହିଁ କିଏ। ଦେଖନ୍ତୁ ଟଗର ଗଛ। এইটা তুলসী গছ। এইটা ବି তুলসী ଗଛ। এইটা ଖଡ଼ା ଗଛ। ଏଇଟା ଖଡ଼ା ଗଛ। ଏଇଟା ଅପରାଜିତା ଗଛ। ଏଇଟା ଅପରାଜିତା ଗଛ। ମନ୍ଦାର ଗଛ। এইটা ହଉଛି ମନ୍ଦାର ଗଛ। এইটা ଅନ୍ନପୂର୍ଣ୍ଣା ଗଛ। এইটা ଆଉ ଗୋଟେ ଝୁଡୁଙ୍ଗ ଗଛ। এইଟା କଖାରୁ ଗଛ। এইଟା କଖାରୁ, এইଟା ଝୁଡୁଙ୍ଗ ଗଛ। এইଟା ଆଉ ଗୋଟେ ଝୁଡୁଙ୍ଗ ଗଛ। এইଟା କଖାରୁ ଗଛ। ଦେଖ ଫୁଲ ଫୁଟିଛି। এইটা ଗଡ ଗଛ। এইଟା ଖଜୁରୀ ଗଛ। এইଟା ଆଉ ଗୋଟେ ଘିକୁଆଁରୀ ଗଛ। ଏଇଟା ମୁହଁରେ ଲଗାନ୍ତି। ଜୁସ୍ କରିକି ବି ପିଅନ୍ତି। এইটা କନିଆରୀ ଗଛ। ଇଏ ଗୋଟାଏ ବଡ କନିଆରୀ ଗଛ। ଇଏ ଗୋଟାଏ ବଡ କନିଆରୀ ଗଛ। এইটা ଛୋଟ ଫୁଲ ଟଗର ଗଛ। ଏଇ ଗଛର ରାଜ ହଉଛି ଭୂଅଷ୍ଟ। ଏଇ ସବୁ ଗଛ କେମିତି ବଡ ହେଲା ଜାଣିଛନ୍ତି? ଏଇ ସବୁ ଗଛ ବଡ ହେବାର ରାଜ ହେଲା ଭୂଅଷ୍ଟ। ଦେଖିଲେ ସାଙ୍ଗମାନେ, ଆମ ଗଛ କେତେ ସୁନ୍ଦର ଭାବରେ ପଡିଛି। ଗଛ ଆମ ପାଇଁ ବହୁତ ଉପଯୋଗୀ ଅଟେ ଓ ମାଟି ଆମର ମା ଅଟେ। ଏହା ପ୍ରକୃତିର ବରଦାନ ଅଟେ। ଗଛ ଆମର ଏକ ଭଲ ବନ୍ଧୁ ଅଟେ। ଗଛ ସବୁ ପ୍ରାଣୀ ମାନଙ୍କୁ ବଞ୍ଚେଇବା ପାଇଁ ଅମ୍ଳଜାନ ଦେଇଥାଏ। ଗଛ ଆମକୁ ଫଳ ଫୁଲ ଖାଦ୍ୟ ଓ
ଔଷଧ ଦେଇଥାଏ। ଗଛ ପାଇଁ ବର୍ଷା ହୁଏ। ଆମର କିଛି ଗଛ ଡାଳ କିଛି ପଶୁ ପକ୍ଷୀର ରହିବା ସ୍ଥାନ ଅଟେ। ଗଛ ପରିବେଶକୁ ସୁସ୍ଥ ରଖେ। ଗଛ ଆମକୁ ଛାଇ ଓ ଶୀତଳତା ପ୍ରଦାନ କରେ। ଆମେ ଆମ ଜୀବନ ପାଇଁ ଗଛ ଲଗେଇବା ନିହାତି ଆବଶ୍ୟକ। ମାଟି ଆମର ମା। ମାଟି ସୁସ୍ଥ ରହିଲେ ଏଇ ଗଛ ଭଲ ବଢି ପାରିବ। ମାଟିକୁ ବି ସୁସ୍ଥ ରଖିବା ଦାୟିତ୍ୱ ଆମ ମାନଙ୍କର। ଆଜିଠୁ ଶପଥ ନେବା ମାଟିକୁ ସୁସ୍ଥ ରଖିବା ଓ ସମସ୍ତେ ଗଛ ଲଗେଇବା। ହଁ, ଆଉ ଗୋଟେ କଥା ଭୁଲିବେନି, ମାଟିରେ କେମିକାଲ ସାର ପକେଇବା ନାହିଁ, ଜୈବିକ ସାର ପକେଇବା। ଜୈବିକ ସାର ପକେଇଲେ ଗଛ ସୁସ୍ଥ ରହିବ, ମାଟି ବି ସୁସ୍ଥ ରହିବ। ଆମ ପରେ ଆମ ପିଲାମାନେ ମଧ୍ୟ ସୁସ୍ଥ ରହେ। ଜୈବିକର ସବୁଠୁ ଭଲ ସାର ହେଲା ଇଣ୍ଡିଆ ଗୌର ଭୂସ୍ର। ଜୟ ଜବାନ, ଜୟ କିଷାନ। ଭାରତ ମାତା କି ଜୟ।